Hello, welcome to my another shorts. ଆଜି ଆସନ୍ତୁ ବୁଲିଯିବା ଓଡ଼ଗାଁରେ ଥିବା ରଘୁନାଥ ମନ୍ଦିର। ଆପଣମାନେ ତ ଜାଣିଥିବେ, ଆମେ ଯାଇଥିଲୁ ମହାମାୟୀଙ୍କ ମନ୍ଦିର। ସେଠାରେ ରିଟର୍ଣ୍ଣ କଲା ବେଳକୁ ପଡ଼ିଲା ମୋ ମାମୁଁ ଘର। ମୋ ମାମୁଁ ଘରର ଟିକେ ଆଗକୁ ପଡ଼ିବ ଏ ଓଡ଼ଗାଁର ରଘୁନାଥ ମନ୍ଦିର। ପାଖାପାଖି ସନ୍ଧ୍ୟା ହେଇଯାଇଥିଲା ଆମେ ସେଠାରେ ପହଞ୍ଚିଲା ବେଳକୁ, କିନ୍ତୁ ବହୁତ ଫାଙ୍କା ଥିଲା। ଆମେ ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ ବି କରିପାରିଲୁ। ମୁଁ, ନନା ବୋଉ, ମୋ ବାବା, ମମି, ଶ୍ରୀଭି ଆଉ ତା ପାପା ସମସ୍ତେ ମିଶିକରି ଆମେ ଯାଇଥିଲୁ ମହାମାୟୀଙ୍କ ମନ୍ଦିର। ଫେରିଲା ବାଟରେ ଦର୍ଶନ କଲୁ, ରଘୁନାଥ ମନ୍ଦିର ଦର୍ଶନ କରିଲୁ। ତାପରେ ପୁଣି ଆମେ ଶରଣକୁଳରେ ଥିବା ଲଡ଼ୁବାବା ମନ୍ଦିର ବି ଦର୍ଶନ କରିଛୁ। ଆପଣମାନେ ତ ନିହାତି ଆସିଥିବେ ଓଡ଼ଗାଁ ରଘୁନାଥ, ଲଡ଼ୁବାବା, କଣ୍ଟିଲୋ, ନୟାଗଡ଼ ଡିଷ୍ଟ୍ରିକ୍ଟର ଯାହା ବି ଥିବ, ଆପଣମାନେ ନିହାତି କଭର୍ କରିଥିବେ। ଓଡ଼ଗାଁରେ ରାମନବମୀ ଟାଇମ୍ରେ ଏଠି 10 ଦିନ ନା 15 ଦିନ ବହୁତ ବଡ଼ ଯାତ୍ରା ହୁଏ, ମୁଁ ଶୁଣିଛି। ମୁଁ ତ କେବେ ଆସିନି। ବାବା ମମି କୁହନ୍ତି ଯେ ଓଡ଼ଗାଁର ରାମନବମୀ ଯାତ୍ରା ବହୁତ ଫେମସ୍ ବୋଲି। ଯଦି ଆପଣମାନଙ୍କୁ କେବେ ସୁବିଧା ସୁଯୋଗ ସମୟ ମିଳେ, ଆପଣମାନେ ନିହାତି ଆସିକି ଦର୍ଶନ କରିକି ଯିବେ ଓଡ଼ଗାଁ ରଘୁନାଥ ମନ୍ଦିର। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆମକୁ ତ ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ ବହୁତ ଥର ଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ବାଏ। ଜୟ ଶ୍ରୀରାମ, ଜୟ ମା ମହାମାୟୀ, ଜୟ ଜଗନ୍ନାଥ।